ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖୁଥିବେ ଏବଂ ଲଭଲି ଗୋଟେ କମେଣ୍ଟ ଦେଉଥିବେ। ଆଜ୍ଞା, ବାସ୍ତୁ ବିଦ୍ୟା ଅନୁସାରେ ଶୋଇବା ଘରେ କେବେ ବି ଆଇନା ଜମା ବି ରଖନ୍ତୁ ନାହିଁ। କାରଣ ଆଜ୍ଞା ଜାଣନ୍ତି, ସମସ୍ତେ ବେଡ଼ରୁମ୍ରେ ନିହାତି ଆଇନା ରଖୁଛନ୍ତି। ଆଇନା ରଖୁଛନ୍ତି ନା, ସେଥିପାଇଁ ଆଇନା କେବେ ବି ବେଡ଼ରୁମ୍ରେ ଯଦି ରଖୁଛନ୍ତି ନା, ତାହେଲେ ଆଇନା ଉପରେ ମାନେ ଆମର କାମ ସରିଗଲା ପରେ ନା, ଆମେ ଯଦି ମୁଣ୍ଡ ଫୁଣ୍ଡ କୁଣ୍ଡାଉଛନ୍ତି କି ମେକଅପ୍ ହେଉଛନ୍ତି, କାମ ସରିଗଲା ପରେ ଆମେ ଆଇନା ଉପରେ ଗୋଟେ କପଡ଼ା ଢାଙ୍କି ଦେବା କଥା। କାହିଁକି ନା ସବୁବେଳେ ଆଜ୍ଞା ଆଇନାର ମୁହଁ ଦେଖିବା ଉଚିତ ନୁହେଁ, ଏହା ହେଉଛି ଖରାପ। କାହିଁକି ନା ଦେଖନ୍ତୁ, ଆମେ ରାତିରେ ଶୋଉଛନ୍ତି, ରାତିରେ ଶୋଇବା ଉଠିବା ବେଳେ ଆଇନା ଯଦି ଆମ ମୁହଁ ସାମ୍ନାରେ ଥିବ ନା, ଏହା ହେଉଛି ବହୁତ ଅଶୁଭ। କାହିଁକି ନା ଚେହେରାରେ ମାନେ ଆଇନାରେ ଆମ ଚେହେରା ଆଗ ଦେଖିଲେ ଏହା ହେଉଛି ଆଉ ବହୁତ ଅଶୁଭ। ଯଦି ତା ସାମ୍ନାରେ ଆମେ ଯଦି ଠାକୁରଙ୍କ ଫଟୋ ଯଦି ଦେଖିବା ନା, ତାହେଲେ ଆମର ଅତ୍ୟନ୍ତ ଶୁଭ ହୋଇଥାଏ। ସେଥିପାଇଁ ଆମେ ଯଦି ଆଇନା ବଦଳରେ ଠାକୁରଙ୍କ ଫଟୋ ଯଦି ଆମେ ବେଡ଼ରୁମ୍ରେ ରଖିବା ନା, ତାହେଲେ ନିହାତି ଆମର ଶୁଭ ହେବ। କାହିଁକିନା ଆମେ ସବୁବେଳେ ଉଠିଲା ମାତ୍ରେ ହିଁ ଠାକୁରଙ୍କ ମୁହଁ ଚାହିଁକି ନା ବାହାରକୁ କୁଆଡ଼େ ଯିବା କି ଆମର ଅନ୍ୟାନ୍ୟ ଅନ୍ୟ କାମ କରିବା। ଘରର ଶୋଇବା ଖଟ ଉପରେ କେବେ ବି ବସିକି ଖାଆନ୍ତୁ ନାହିଁ। ଆଜ୍ଞା, ବହୁତ ଲୋକ ଅଛନ୍ତି ଖଟ ଉପରେ ବସିକି ବି ଖାଇ ପକାଉଛନ୍ତି। ସେଥିପାଇଁ ଖଟ ଉପରେ ବସିକି କେବେ ବି ଖାଇବା ଉଚିତ ନୁହେଁ, ଏହା ହେଉଛି ବହୁତ ଅମଙ୍ଗଳ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ଚପଲ ରଖନ୍ତୁ ନାହିଁ ଏବଂ ଚପଲ ଯଦି ଓଲଟେଇ ହେଇଯାଇଛି, ମାନେ ଓଲଟା ହେଇକରି ଯେମିତି ଅଛି ନା, ତାକୁ ସିଧା କରି ରଖନ୍ତୁ ଏବଂ ଚପଲକୁ ଗୋଟେ କଣରେ ସବୁବେଳେ ରଖିଲେ ଏହା ହେବ ବହୁତ ଶୁଭ। ଆଜ୍ଞା, ଯଦି ବାହାରକୁ ଗଲାବେଳେ ନା ତୁଳସୀ ଚଉରା ବାଁ ପଟେ ଅଛି ନା, ତାହେଲେ ବହୁତ ଶୁଭ ହୋଇଥାଏ। ଏହା ଯଦି ଆପଣମାନେ ପାଳନ କରିବେ, ତାହେଲେ ଆପଣମାନଙ୍କର ଦିନଟି ବହୁତ ମଙ୍ଗଳମୟ ହେବ। ରହୁଛି, ନମସ୍କାର।